ପମି ପୁନିଆର ଓଡ଼ିଆ ଲୋକଗୀତ ଢଗଢମାଳିରେ ଦର୍ଶକ ବିମୋହିତ। ଭୁବନେଶ୍ୱର ଜୟଦେବ ଭବନଠାରେ ଆଜି ପାଳିତ ସିନେ ୱାର୍କର୍ସ ଆସୋସିଏସନର ଦ୍ୱାଦଶ ଚଳଚ୍ଚିତ୍ର ପୁରସ୍କାର ଓ କବି କଳାକାର ମହାକୁମ୍ଭ ମହାଡମ୍ବର ପାଳିତ ହୋଇଯାଇଅଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ପାଳିତ ହୋଇଯାଇଅଛି। ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ଅସୀମଚରଣ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନନୀୟ ବାଚସ୍ପତି ଶ୍ରୀମତୀ ସୁଷମା ପାଢ଼ୀ ଯୋଗ ଦେଇଥିଲେ। ଆନୁଷ୍ଠାନିକ ଭାବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରି ସଭାକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ବାର୍ଷିକ ପତ୍ରିକା ସିନେ ସମାଚାରକୁ ବାଚସ୍ପତି ମହୋଦୟା ଉନ୍ମୋଚନ କରି ସଭାପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ଅନୁଷ୍ଠାନ ସମ୍ବନ୍ଧରେ ଖୁବ୍ ଲମ୍ବା ସମୟ ପ୍ରଶଂସା କରିବା ସହିତ ସମ୍ପାଦକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ସାଧୁବାଦ ଜଣାଇଥିଲେ। ଶେଷରେ ମା ଶୀର୍ଷ କବିତା ପାଠ କରି କବି ମହାକୁମ୍ଭକୁ ସ୍ୱାଗତ ଜଣାଇଥିଲେ। 30ଟି ଜିଲ୍ଲାର ଆସିଥିବା 1000ରୁ ଉର୍ଦ୍ଧ୍ୱ ଏବଂ କବି କଳାକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମ୍ପାଦକ ଡକ୍ଟର ବେହେରା ସମ୍ପର୍କୀୟ ବିବରଣୀ ପାଠ କରିବା ସହିତ ସିନେ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ଯୋଜନା ବିଷୟରେ ଆଲୋକପାତ କରି ଏହି ମହାକୁମ୍ଭରେ ଅନ୍ୟତମ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଓଡ଼ିଆ ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା, ଓଡ଼ିଶା ଧ୍ୟାନଯୋଗ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମତୀ ଇପ୍ସିତା ପୂଜାରୀ, ଓଡ଼ିଶା ବିଜେପି ସାଂସ୍କୃତିକ ପ୍ରକୋଷ୍ଠର ସହ ସଂଯୋଜକ ଶ୍ରୀଯୁକ୍ତ କୃତିବାସ ରଥ ଯୋଗ ଦେଇଥିଲେ। ବରିଷ୍ଠ ଅତିଥି ଭାବେ ସିନେ କଳାକାର ବରିଷ୍ଠ କଣ୍ଠଶିଳ୍ପୀ ପମି ମିଶ୍ର, କଳାହାଣ୍ଡିର କଟପା ସୁନୀଲ ମହାନନ୍ଦା, ପାର୍ଶ୍ୱ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା, କମେଡ଼ିଆନ୍ ଶଙ୍କର୍ଷଣ ପ୍ରଧାନ, ନିରଞ୍ଜନ ଆଚାର୍ଯ୍ୟ, ବରିଷ୍ଠ ଅଭିନେତା ନୀଳମଣି ସାହୁ, ବିଶାଳଙ୍କ ସହିତ ଅନେକ ଆଗଧାଡ଼ି କଳାକାର ଯୋଗ ଦେଇ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ମଙ୍ଗଳା ଭାରତ ଲୀଳା ଖୋର୍ଦ୍ଧା, ମେଘମଲ୍ଲାର ଭଜନ ସନ୍ଧ୍ୟା ଖୋର୍ଦ୍ଧା, ସରସ୍ୱତୀ କଳା ପରିଷଦ କନ୍ଦରପୁର ଓ ତ୍ରିଶକ୍ତି ଅନୁଷ୍ଠାନ କଟକର କଳାକାରମାନେ କଳା ପରିବେଷଣ କରିଥିଲେ। ପମି ମିଶ୍ର ଓ ପୂର୍ଣ୍ଣଚନ୍ଦ୍ରଙ୍କ ଢଗଢମାଳି ଗୀତରେ 2 କଣ୍ଠଶିଳ୍ପୀ ଓ କଳାହାଣ୍ଡିର କଟପା ନୃତ୍ୟ କରି ଦର୍ଶକ ମନ ମୋହିଥିଲେ। ଏହି ଅବସରରେ ବରିଷ୍ଠ ଘୋଡ଼ାନାଚ ଗୁରୁ ଶ୍ରୀଯୁକ୍ତ ଗୋପାଳ ବେହେରାଙ୍କୁ ଗାୟକ ସୁରଭି ସମ୍ମାନ, ମା ମଙ୍ଗଳା ଭାରତ ଲୀଳାର ପରିଚାଳନା ଓ ଓମ୍ ପ୍ରକାଶ ମହାଦେବଙ୍କୁ କଳାନିଧି ସମ୍ମାନ, ବିଚିତ୍ରାନନ୍ଦ ରାୟ ଗୁରୁ ମହାପାତ୍ରଙ୍କୁ ସେବାନିଧି ସମ୍ମାନ, ବିଜୟ କୁମାର ଜେନାଙ୍କୁ ସେବାନିଧି ସମ୍ମାନ, ସିନେ କଳାକାରମାନଙ୍କୁ ଉତ୍କଳ କେଶରୀ ଚଳଚ୍ଚିତ୍ର ସମ୍ମାନ, ନୃତ୍ୟକାରୀମାନଙ୍କୁ ନୃତ୍ୟ ମଞ୍ଜରୀ ସମ୍ମାନ ଓ ବରଗଡ଼ରୁ ଆସିଥିବା ଡକ୍ଟର ବିକ୍ରମ ସାହୁ ଓ କୁନି କଂସଙ୍କୁ କଳାନିଧି ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ସମସ୍ତ କଳାକାରମାନଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ RNC ରାଜନୀତି।